ପରିସ୍ଥିତି ତ ନର୍ମାଲି ଗୋଟେ ଗୋଟେ ସ୍ଲିପର ବଗିରେ ଥିଲେ ଏଭବ 200 ଲୋକ ଥିଲେ। ପରିସ୍ଥିତି ବହୁତ ଭୟଙ୍କର ଥିଲା, ମାନେ ଅଗଣିତ ଡେଡ୍ ବଡି ମୁଁ ନିଜେ ଦେଖିକି ଆସିଛି। ଭଗବାନଙ୍କ କୃପାରୁ ବଞ୍ଚିତ ଯାଇଛୁ। ଦୁର୍ଘଟଣା ଘଟିଲା ମାନେ କରମଣ୍ଡଳ ଆସୁଥିଲା ବାଲେଶ୍ୱର ଆଡ଼ୁ ଚେନ୍ନାଇ ଯିବା ପାଇଁ, ଏପଟରୁ ଯଶବନ୍ତପୁର ହାଉଡ଼ା ଗାଡ଼ି ଯାଉଥିଲା। ଯେକୌଣସି କାହାର ମାନେ ଯଶବନ୍ତପୁର ହାଉଡ଼ାରେ ମୋତେ ବଗି ଲାଇନଚ୍ୟୁତ ହୋଇକି କରମଣ୍ଡଳ ଆସୁଥିବା ଲାଇନ୍ରେ ପଡ଼ିଲା, ଆଉ କରମଣ୍ଡଳ ଫ୍ରିକ୍ସନ୍ ଅଫ୍ ସେକେଣ୍ଡରେ ତାକୁ ହିଟ୍ କରିଛି, ଯାହାଦ୍ୱାରା ଆକ୍ସିଡେଣ୍ଟଟା ହୋଇଛି। ପରିସ୍ଥିତି ତ ନର୍ମାଲି ଗୋଟେ ଗୋଟେ ସ୍ଲିପର ବଗିରେ ଥିଲେ ଏଭବ 200 ଲୋକ ଥିଲେ। ପରିସ୍ଥିତି ବହୁତ ଭୟଙ୍କର ଥିଲା, ମାନେ ଅଗଣିତ ଡେଡ୍ ବଡି ମୁଁ ନିଜେ ଦେଖିକି ଆସିଛି। ଭଗବାନଙ୍କ କୃପାରୁ ବଞ୍ଚିତ ଯାଇଛୁ, କିନ୍ତୁ ଇଞ୍ଜର୍ଡ଼ ହୋଇଛୁ। କାହାର କେତେ ଲୋକ ମରିଛନ୍ତି ମୁଁ ଜାଣିନି, କିନ୍ତୁ ଅଗଣିତ ଅସଂଖ୍ୟ ମାନେ ଡେଡ୍ ବଡି ସେଠି ପଡ଼ିଥିଲେ। ପରିସ୍ଥିତି ତ ନର୍ମାଲି ଗୋଟେ ଗୋଟେ ସ୍ଲିପର ବଗିରେ ଥିଲେ ଏଭବ 200 ଲୋକ ଥିଲେ। ପରିସ୍ଥିତି ବହୁତ ଭୟଙ୍କର ଥିଲା, ମାନେ ଅଗଣିତ ଡେଡ୍ ବଡି ମୁଁ ନିଜେ ଦେଖିକି ଆସିଛି। ଭଗବାନଙ୍କ କୃପାରୁ ବଞ୍ଚିତ ଯାଇଛୁ। ଦୁର୍ଘଟଣା ଘଟିଲା ମାନେ କରମଣ୍ଡଳ ଆସୁଥିଲା ବାଲେଶ୍ୱର ଆଡ଼ୁ ଚେନ୍ନାଇ ଯିବା ପାଇଁ, ଏପଟରୁ ଯଶବନ୍ତପୁର ହାଉଡ଼ା ଗାଡ଼ି ଯାଉଥିଲା। ଯେକୌଣସି କାହାର ମାନେ ଯଶବନ୍ତପୁର ହାଉଡ଼ାରେ ମୋତେ ବଗି ଲାଇନଚ୍ୟୁତ ହୋଇକି କରମଣ୍ଡଳ ଆସୁଥିବା ଲାଇନ୍ରେ ପଡ଼ିଲା, ଆଉ କରମଣ୍ଡଳ ଫ୍ରିକ୍ସନ୍ ଅଫ୍ ସେକେଣ୍ଡରେ ତାକୁ ହିଟ୍ କରିଛି, ଯାହାଦ୍ୱାରା ଆକ୍ସିଡେଣ୍ଟଟା ହୋଇଛି। ପରିସ୍ଥିତି ତ ନର୍ମାଲି ଗୋଟେ ଗୋଟେ ସ୍ଲିପର ବଗିରେ ଥିଲେ ଏଭବ 200 ଲୋକ ଥିଲେ। ପରିସ୍ଥିତି ବହୁତ ଭୟଙ୍କର ଥିଲା, ମାନେ ଅଗଣିତ ଡେଡ୍ ବଡି ମୁଁ ନିଜେ ଦେଖିକି ଆସିଛି। ଭଗବାନଙ୍କ କୃପାରୁ ବଞ୍ଚିତ ଯାଇଛୁ, କିନ୍ତୁ ଇଞ୍ଜର୍ଡ଼ ହୋଇଛୁ। କାହାର କେତେ ଲୋକ ମରିଛନ୍ତି ମୁଁ ଜାଣିନି, କିନ୍ତୁ ଅଗଣିତ ଅସଂଖ୍ୟ ମାନେ ଡେଡ୍ ବଡି ସେଠି ପଡ଼ିଥିଲେ। ପରିସ୍ଥିତି ତ ନର୍ମାଲି ଗୋଟେ ଗୋଟେ ସ୍ଲିପର ବଗିରେ ଥିଲେ ଏଭବ 200 ଲୋକ ଥିଲେ। ପରିସ୍ଥିତି ବହୁତ ଭୟଙ୍କର ଥିଲା, ମାନେ ଅଗଣିତ ଡେଡ୍ ବଡି ମୁଁ ନିଜେ ଦେଖିକି ଆସିଛି। ଭଗବାନଙ୍କ କୃପାରୁ ବଞ୍ଚିତ ଯାଇଛୁ। ଦୁର୍ଘଟଣା ଘଟିଲା ମାନେ କରମଣ୍ଡଳ ଆସୁଥିଲା ବାଲେଶ୍ୱର ଆଡ଼ୁ ଚେନ୍ନାଇ ଯିବା ପାଇଁ, ଏପଟରୁ ଯଶବନ୍ତପୁର ହାଉଡ଼ା ଗାଡ଼ି ଯାଉଥିଲା। ଯେକୌଣସି କାହାର ମାନେ ଯଶବନ୍ତପୁର ହାଉଡ଼ାରେ ମୋତେ ବଗି ଲାଇନଚ୍ୟୁତ ହୋଇକି କରମଣ୍ଡଳ ଆସୁଥିବା ଲାଇନ୍ରେ ପଡ଼ିଲା, ଆଉ କରମଣ୍ଡଳ ଫ୍ରିକ୍ସନ୍ ଅଫ୍ ସେକେଣ୍ଡରେ ତାକୁ ହିଟ୍ କରିଛି, ଯାହାଦ୍ୱାରା ଆକ୍ସିଡେଣ୍ଟଟା ହୋଇଛି। ପରିସ୍ଥିତି ତ ନର୍ମାଲି ଗୋଟେ ଗୋଟେ ସ୍ଲିପର ବଗିରେ ଥିଲେ ଏଭବ 200 ଲୋକ ଥିଲେ। ପରିସ୍ଥିତି ବହୁତ ଭୟଙ୍କର ଥିଲା, ମାନେ ଅଗଣିତ ଡେଡ୍ ବଡି ମୁଁ ନିଜେ ଦେଖିକି ଆସିଛି। ଭଗବାନଙ୍କ କୃପାରୁ ବଞ୍ଚିତ ଯାଇଛୁ, କିନ୍ତୁ ଇଞ୍ଜର୍ଡ଼ ହୋଇଛୁ। କାହାର କେତେ ଲୋକ ମରିଛନ୍ତି ମୁଁ ଜାଣିନି, କିନ୍ତୁ ଅଗଣିତ ଅସଂଖ୍ୟ ମାନେ ଡେଡ୍ ବଡି ସେଠି ପଡ଼ିଥିଲା।